ଆପଣଙ୍କ ମାନଙ୍କ ପାଇଁ ସଦା ସର୍ବଦା ଅଛି, କାହିଁକି ନା ମୁଁ ହଉଛି ଗୋଟେ, ମୁଁ ତ ସେମିତି କିଛି କହୁନି, ଆପଣ ମାନେ କହୁଛନ୍ତି, କିନ୍ତୁ ମୋ ପିଲା ଅଛି ନା ଛୁଆ ଅଛି, ତମେମାନେ ମୋ ସଂସାର, କିନ୍ତୁ ମୋ ସଂସାରରେ ଯେତେବେଳେ ଯାହା ଦରକାର, ଏ ପଣ୍ଡିତ ମୈତ୍ର ବ୍ରହ୍ମଚାରୀ ଆଜି ହନୁମାନଜୀଙ୍କ ପାଖରେ ସାମ୍ନାରେ କହୁଛି, ମୋ ପିଲାମାନଙ୍କର କେତେବେଳେ କେବେ ବି ଅସୁବିଧା ହବନି, ଆପଣମାନଙ୍କର ଯେତେବେଳେ ଯାହା ଦରକାର ଏ ପଣ୍ଡିତ ମୈତ୍ର ବ୍ରହ୍ମଚାରୀ କହିବେ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି, କାହିଁକିନା ଆଜିଠାରୁ ଆଜି ହେଉଛି ଆମ ହନୁମାନଜୀଙ୍କର ଏକୋଇଶିଆ ଆଉ ଏ ପଣ୍ଡିତ ମୈତ୍ର ବ୍ରହ୍ମଚାରୀର ଜନ୍ମଦିନ, ସେ ଜନ୍ମଦିନ ଉପଲକ୍ଷେ ଆଜି ତମେମାନେ ସମସ୍ତେ ମୋର ସଂସାର କଳାକାରମାନଙ୍କ ଉପରେ ରହିବ, ନିଶ୍ଚିନ୍ତ ଭାଇମାନଙ୍କ ଉପରେ ଭଉଣୀମାନଙ୍କ ଉପରେ, କାହିଁକି ନା ଭାଗବତ କୁହନ୍ତି ଆଜ୍ଞା, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସେଇଥିପାଇଁ ତ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଆମକୁ ମହାରାଜ, ଆପଣମାନେ ସାଧୁ ହେଇକି ବସିଛନ୍ତି, ବାବା ହେଇକି ବସିଛନ୍ତି, ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ।